Welcome. ଭାରତରେ କେବେ ବି କିଛି ଜିନିଷ ଟ୍ରେଣ୍ଡିଂକୁ ପଳାଏ। ଏବେ ଯେମିତି ଚର୍ଚ୍ଚାରେ ଅଛି ଘିବଲି ଇମେଜ। ଏବେ ଆସନ୍ତୁ ଜାଣିବା ଏହା କେଉଁଠି ପ୍ରସ୍ତୁତି ହେଉଛି ଏବଂ ଏହାର ସମ୍ପୂର୍ଣ୍ଣ ଇତିହାସ ଭିତରେ। ଏହି ଇମେଜଟିକୁ ବର୍ତ୍ତମାନ ଆମର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଏକ୍ସ ଆକାଉଣ୍ଟରେ ସେୟାର କରିଛନ୍ତି। ଏସବୁ ଇମେଜ ଦେଖିବା ଲାଗି ଜାପାନିଜ କାର୍ଟୁନ ପରି ରହିଛି। ଏହି ଇମେଜଟିକୁ ଜେନେରେଟ୍ କରିବାକୁ ହେଲେ ଆପଣଙ୍କୁ ChatGPT ଷ୍ଟୁଡିଓକୁ ଯିବା ପାଇଁ ପଡ଼ିବ। ସେଠାରେ ଆପଣଙ୍କର ଗୋଟେ ଫଟୋ ଅପଲୋଡ କରି ତାର ତଳେ କ୍ୟାନ୍ ୟୁ ଟର୍ନ ଦିସ୍ ଇନଟୁ ଘିବଲି ଷ୍ଟାଇଲ ଫଟୋ କିମ୍ବା ଶୋ ମି ଇନ୍ ଷ୍ଟୁଡିଓ ଘିବଲି ଷ୍ଟାଇଲ କିମ୍ବା ହାଉ କୁଡ୍ ଘିବଲି ସ୍କେଚ୍ ମାଇ ଫିଚର୍ସ ଆଦି ଟାଇପ୍ କରିବେ। ଏହାପରେ ଆପଣଙ୍କୁ ଏହା ଘିବଲି ଆନିମେଟ୍ ଡିଜାଇନରେ ଫଟୋ ଦେଇପାରିବ। ତେବେ ଏହି ଘିବଲି ଶବ୍ଦଟି ଲୋକପ୍ରିୟ ଜାପାନୀ ଆନିମେସନ ଷ୍ଟୁଡିଓ ନାମ ଘିବଲିରୁ ଆସିଛି। ଜାପାନର ଜଣେ ଲୋକପ୍ରିୟ ଫିଲ୍ମ ନିର୍ମାତା ଏବଂ ଏକ ଜାପାନୀ ଆନିମେସନ ଷ୍ଟୁଡିଓ ସହ ନିର୍ମାତା ହାଇୱେ ମିୟାଜାଜି ଘିବଲି ଆନିମେସନ କାର୍ଟୁନ ଷ୍ଟୁଡିଓ 1985 ମସିହାରେ ପ୍ରତିଷ୍ଠା କରିଥିଲେ। ଏହି ଷ୍ଟୁଡିଓରୁ ପ୍ରସ୍ତୁତ ପ୍ରତ୍ୟେକ ଆନିମେ ଫିଲ୍ମ ୱାର୍ଲଡ ୱାଇଡ୍ ସୁପରହିଟ୍ ହୋଇପାରିଥିଲା। ଏହି ଷ୍ଟୁଡିଓ ମାଇ ନେଇବର ଟେରେଟୋ, ସ୍ପିରିଟେଡ୍ ଆୱେ, ପ୍ରିନ୍ସ ମୋନୋନୋକେ, କିକି, ହାଇୱେ ମୁଭିଂ କ୍ୟାସେଲ, ଗ୍ରେଭ୍ ଅଫ୍ ଦ ଫାୟାରଫ୍ଲାଇ ଆଦି ସୁପରହିଟ୍ ଆନିମେସନ ଫିଲ୍ମ ରିଲିଜ କରିଛି। ତେବେ ଏହି ଆନିମ ଫର୍ମାଟକୁ ନେଇ ଘିବଲି ଇମେଜ ପ୍ରସ୍ତୁତ କରାଯାଉଛି। ଆମ ତଥ୍ୟଟି ଆପଣମାନଙ୍କୁ ବହୁତ ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରନ୍ତୁ।